ବନ୍ଧୁଗଣ, ଆଜି ହେଉଛି ପବିତ୍ର ଅଁଳା ନବମୀ। ଆଜି ରାତି ଠାରୁ ବଦଳିବାକୁ ଯାଉଛି ଏହି ପାଞ୍ଚ ଗୋଟି ରାଶିର ଭାଗ୍ୟ। ଆଜିର ଏହି ଭିଡ଼ିଓରେ ଆସନ୍ତୁ ଜାଣିବା କି ସେହି ପାଞ୍ଚ ଗୋଟି ରାଶିମାନଙ୍କ ବିଷୟରେ ଯେଉଁମାନଙ୍କ ପାଇଁ ଏହି ଅଁଳା ନବମୀ ଠାରୁ ଭାଗ୍ୟ ବଦଳିବାର ଅଛି, ଅନେକ ଖୁସି ଆଣିକରି ଆସୁଅଛି। ପାଞ୍ଚ ଗୋଟି ରାଶିମାନଙ୍କ ପାଇଁ ଆସୁଅଛି ଖୁସିର ସମୟ। ଏମାନଙ୍କର ଜୀବନରେ ଏପରି କିଛି ପରିବର୍ତ୍ତନ ଆସିବ ଯାହାକି ଆଗରୁ ଆପଣ ଚିନ୍ତା ବି କରିନଥିବେ। ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କ କୃପାରୁ ଆପଣଙ୍କର ଭାଗ୍ୟ ବଦଳିବାକୁ ଯାଉଅଛି। ଗ୍ରହମାନଙ୍କର ଚଳନ ସମୟରେ ଏପରି କିଛି ହୋଇଥାଏ କି ଆମେ ଯାହା ବି ଯେତେ ବି ଚେଷ୍ଟା କରିଥାଉ ନା କାହିଁକି, ଯେତେ ବି ପ୍ରୟାସ କରିଥାଉ ନା କାହିଁକି, ବହୁତ ଅଧିକ ପରିଶ୍ରମ ସତ୍ତ୍ୱେ ମଧ୍ୟ ସଫଳ ହୋଇନଥାଉ। କିନ୍ତୁ ବେଳେବେଳେ ଏପରି ସମୟ ଆସିଥାଏ କିଛି ମାତ୍ର ପ୍ରୟାସ ଦ୍ୱାରା ହିଁ, କିଛି ନ ଛାଇ ମଧ୍ୟ ଅଳ୍ପ ହିଁ ପରିଶ୍ରମରେ ବହୁତ କିଛି ମିଳିଯାଇଥାଏ, ଯାହାକି ଆଶାଠାରୁ ଅଧିକ ମିଳିଯାଇଥାଏ। ତ ସମସ୍ତ ଗ୍ରହମାନଙ୍କର ସପୋର୍ଟ ଏହି ଅଁଳା ନବମୀ ଠାରୁ ପାଞ୍ଚ ଗୋଟି ରାଶିମାନଙ୍କର ଜୀବନରେ ଖୁସିର ବର୍ଷା କରିବାକୁ ଯାଉଛି। କେବଳ ଖୁସି ହିଁ ଖୁସି ଏମାନଙ୍କର ଜୀବନରେ ଆସିବାକୁ ଲାଗିବ। ଜ୍ୟୋତିଷ ଶାସ୍ତ୍ର ଓ ବିଦ୍ୱାନମାନଙ୍କ କଥା ମାନିବା ତ ମନୁଷ୍ୟମାନଙ୍କର ଜୀବନରେ ତାଙ୍କର ଗ୍ରହର ଚଳନରେ ବହୁତ ହିଁ ଅଧିକ ମହତ୍ତ୍ୱ ରହିଥାଏ। ଗ୍ରହମାନଙ୍କର ଚଳନର କାରଣରୁ ହିଁ ମନୁଷ୍ୟଙ୍କର ଜୀବନରେ ସଫଳତା କିମ୍ବା ବିଫଳତା ଆସିଥାଏ। ଏହା ହିଁ କାରଣ ଅଟେ କି ପ୍ରତ୍ୟେକ ଜିନିଷ ପାଇଁ ଆଜିର ସମୟରେ ରାଶିଚକ୍ରକୁ ହିଁ ଦେଖାଯାଇଥାଏ। ଅଲଗା ଅଲଗା ରାଶି ସହିତ ଜଡ଼ିତ ବ୍ୟକ୍ତିଙ୍କ ଉପରେ ଗ୍ରହମାନଙ୍କର ପ୍ରଭାବ ପଡ଼ିବା କାରଣରୁ ଏପରି କୁହାଯାଉଅଛି କି ଆଜି ରାତିଠାରୁ ଏହି ପାଞ୍ଚ ଗୋଟି ରାଶିଙ୍କ ଭାଗ୍ୟ ଚମକିବାକୁ ଯାଉଅଛି, ଭାଗ୍ୟର ତାଲା ଖୋଲିବାକୁ ଯାଉଅଛି ଏବଂ ଏପରି କିଛି ମିଳିବ ଯାହା ଆପଣ କେବେ ବି ଆଶା କରିନଥିବେ। ତେବେ ଆସନ୍ତୁ ଜାଣିବା ସେହି ପାଞ୍ଚ ଗୋଟି ରାଶି ଯେଉଁମାନଙ୍କ ପାଇଁ ଆଜିଠାରୁ ଭାଗ୍ୟ ବଦଳିବାର ଅଛି, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। କାର୍ଯ୍ୟକ୍ଷେତ୍ରରେ ଏମାନଙ୍କର କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରିବେ। ଯଦି ଆପଣ କୌଣସି କାର୍ଯ୍ୟ କରିବାକୁ ଚାହାନ୍ତି ତେବେ ଏହି ସମୟ ଠିକ୍ ସମୟ ଅଟେ। ଯେଉଁମାନେ ପ୍ରେମ ଜୀବନଯାପନ କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଏହି ସମୟ ବହୁତ ଭଲ ଅଟେ। ଆପଣଙ୍କର ଘରେ ଖୁସିର ବାତାବରଣ ରହିବ, ପୁରୁଣା ବନ୍ଧୁଙ୍କ ସହିତ ଦେଖା ହୋଇପାରେ, ନୂତନ ବନ୍ଧୁ ମଧ୍ୟ ଆପଣ ବନାଇବେ ଏବଂ ସେହି ବନ୍ଧୁମାନେ ଆପଣଙ୍କୁ ସବୁ ପ୍ରକାରର ସହଯୋଗ କରିବେ। ଧନ ପ୍ରାପ୍ତିର ମଧ୍ୟ ଯୋଗ ବନୁଅଛି, ନିଜର ପୁରୁଣା ପଇସା ଫେରସ୍ତ ପାଇବେ। ଯଦି ଆପଣ କାହାକୁ ସୁଧ ବା ଧାର ଭାବେ ପଇସା ଦେଇଥିବେ ତାହା ଆଉ ଫେରସ୍ତ ପାଇପାରିନାହାନ୍ତି ତେବେ ଏହି ସମୟରେ ପାଇଯିବେ। ଯେଉଁମାନଙ୍କର ବିବାହରେ କୌଣସି କାରଣବଶତଃ ବିଳମ୍ବ ହେଉଛି ତେବେ ସେମାନଙ୍କର ବିବାହ ଯୋଗ ମଧ୍ୟ ଖୋଲିଯିବ। ଏହି ପାଞ୍ଚ ଗୋଟି ରାଶିର ଯେଉଁ ବିଦ୍ୟାର୍ଥୀମାନେ ଯଦି କୌଣସି ପରୀକ୍ଷା ଆଦି ପାଇଁ ପ୍ରସ୍ତୁତ ହେଉଥାନ୍ତି ତ ସେମାନେ ସେଥିରେ ସଫଳ ହେବେ। ଆପଣ କୌଣସି ନୂଆ ଯାନ କିଣିବାକୁ ମନ ବଳାଇ ପାରନ୍ତି। ଘରେ କୌଣସି ଖୁସି ଖବର ଶୁଣି ଆନନ୍ଦର ବାତାବରଣ ସୃଷ୍ଟି ହେବ, ଆର୍ଥିକ ସ୍ଥିତି ମଜବୁତ ହେବ, ବ୍ୟବସାୟରେ ଲାଭ ହେବ, ଚାକିରିରେ ପଦୋନ୍ନତି ହେବ, ସହଯୋଗୀଙ୍କ ସହଯୋଗ ପ୍ରାପ୍ତ ହେବ। ବ୍ୟବସାୟ ବା ଚାକିରି ଆପଣ କିଛି ନୂଆ ଜିନିଷ କରିବାକୁ ଚେଷ୍ଟା କରିବେ ଏବଂ ସଫଳ ମଧ୍ୟ ହେବେ। ଆପଣ ନିଜ ସ୍ୱାସ୍ଥ୍ୟ, ବ୍ୟବସାୟ ବା କାର୍ଯ୍ୟକୁ ନେଇ ସାବଧାନ ରହିବେ, ଟିକେ ଅସାବଧାନତା ଆପଣଙ୍କ ପାଇଁ ଖରାପ ହୋଇପାରେ। ପରିବାରରେ କୌଣସି ଶୁଭ କାର୍ଯ୍ୟ ହୋଇପାରେ, ଆପଣ ଏବଂ ଆପଣଙ୍କର ଜୀବନସାଥୀ କୌଣସି ସ୍ଥାନକୁ ବୁଲିବାକୁ ଯାଇପାରନ୍ତି, ନିଜ ପରିବାର ସହିତ ସୁଖର ସମୟ ବିତାଇବେ, ଟିକେ ପରିଶ୍ରମ ଦ୍ୱାରା ଆପଣ ବଡ଼ ସଫଳତା ପାଇପାରିବେ। କୌଣସି ନୂଆ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଥିଲେ ଏହି ସମୟ ଆପଣଙ୍କ ପାଇଁ ବହୁତ ଭଲ ଅଟେ। ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କ କୃପାରୁ ଆପଣଙ୍କର ଗୃହକୁ ଧନର ଆଗମନ ହେବ, ଆକସ୍ମିକ ଧନପ୍ରାପ୍ତିର ମଧ୍ୟ ଯୋଗ ବନୁଅଛି। ଆପଣଙ୍କର ଭାଗ୍ୟ ଆଜି ରାତିଠାରୁ ବଦଳିବାକୁ ଯାଉଅଛି। ଆମେ ଯେଉଁ ପାଞ୍ଚ ଗୋଟି ରାଶିଙ୍କ ବିଷୟରେ କଥା ହେଉଥିଲେ ସେହି ରାଶିଗୁଡ଼ିକ ହେଉଛନ୍ତି ମେଷ ରାଶି, ବୃଷ ରାଶି, ତୁଳା ରାଶି, କନ୍ୟା ରାଶି ଏବଂ କୁମ୍ଭ ରାଶି। ତେବେ ଆପଣଙ୍କର ଯଦି ଏଥିମଧ୍ୟରେ କେଉଁ ରାଶି ହୋଇଥାଏ ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।